ବୁଧବାର ହେଉଛି ପବିତ୍ର ଜନ୍ମାଷ୍ଟମୀ। କିମ୍ବଦନ୍ତୀ କହେ ଦ୍ୱାପର ଯୁଗରେ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଦେବକୀଙ୍କ ଗର୍ଭରୁ ବନ୍ଦୀଶାଳାରେ ମଧ୍ୟରାତ୍ରିରେ ଧରାବତରଣ କରିଥିଲେ କୃଷ୍ଣ। ଦୁଷ୍ଟ ଶକ୍ତିର ବିନାଶ ଓ ମାନବ ଲୀଳା ସହ ସମସ୍ତ ପ୍ରକାର କଳୁଷ ନାଶ କରିବା ପାଇଁ ଆସିଥିଲେ ପୃଥିବୀକୁ। ପରମ୍ପରା ଅନୁସାରେ ଶ୍ରୀକୃଷ୍ଣଙ୍କ ଜନ୍ମସ୍ଥାନ ମଥୁରା ନଗରୀଠାରୁ ଆରମ୍ଭ କରି ଜଗନ୍ନାଥଧାମ ପୁରୀ ପର୍ଯ୍ୟନ୍ତ ସବୁଆଡ଼େ ପାଳନ ହୁଏ ଜନ୍ମାଷ୍ଟମୀ ଉତ୍ସବ। ତେବେ ଦେଶର ବିଭିନ୍ନ ଧର୍ମପୀଠରେ ଏହି ଦିନଟିକୁ ବେଶ ଉତ୍ସାହର ସହିତ ପାଳନ କରାଯାଇଥାଏ। ପାପୀ କଂସର ଅତ୍ୟାଚାରରୁ ମୁକ୍ତି ପାଇଁ ବ୍ରହ୍ମାଙ୍କ ସହ ଦେବତାମାନେ କଥା ହୋଇଥିଲେ। ଗୋପରେ ନନ୍ଦରାଜାଙ୍କ ଘରେ ବାଲ୍ୟଲୀଳା କରିବେ ବୋଲି ବ୍ରହ୍ମା ପ୍ରତିଶ୍ରୁତି ଦେଇଥିଲେ। ସେଇଠୁ ଆରମ୍ଭ ହେଲା କୃଷ୍ଣଙ୍କ ଲୀଳା। କୃଷ୍ଣଙ୍କ ଆଦେଶରେ ବିଜୁଳି କନ୍ୟାକୁ ବନ୍ଦୀଶାଳାକୁ ଆଣି ବଦଳରେ ଗୋପପୁରେ ନନ୍ଦରାଜଙ୍କ ଘରେ ବିଜେ କଲେ କହ୍ନେଇ। ପିତା ବସୁଦେବ ନବଜାତ ପୁତ୍ରକୁ କୋଳରେ ଧରି ଅନ୍ଧାର ରାତିରେ ବାହାରିଗଲେ। ବନ୍ଦୀଶାଳା ଆଲୋକରେ ଝଲସିଲା। ବସୁଦେବଙ୍କ ଗୋଡ଼ରୁ ଭେଡ଼ି ଖୋଲିଗଲା ଏବଂ ବନ୍ଦୀଶାଳାର ଦ୍ୱାର ମଧ୍ୟ ଆପେ ଆପେ ଖୋଲିଗଲା। ପ୍ରବଳ ବର୍ଷା ସାଙ୍ଗକୁ ଅନ୍ଧାର ରାତିରେ ବସୁଦେବ ପୁଅକୁ ନେଇ ଉଛୁଳା ଯମୁନା ନଦୀ ପାର ହୋଇ ଗୋପପୁର ଗଲେ। ସବୁ ବାଧାବିଘ୍ନ ଅତିକ୍ରମ କରି ଶ୍ରୀକୃଷ୍ଣଙ୍କୁ ନେଇ ନନ୍ଦ ଘରେ ଛାଡ଼ିଥିଲେ ବସୁଦେବ। ଶ୍ରୀ ଜଗନ୍ନାଥ ସଂସ୍କୃତି ଅନୁଯାୟୀ ମହାପ୍ରଭୁ ପରମ୍ପ୍ରହ୍ମ ହୋଇଥିବାରୁ ଜନ୍ମାଷ୍ଟମୀ ପୂର୍ବଦିନ ସେ ହିଁ ଦେବକୀ ଭାବେ ଗର୍ଭକଷ୍ଟ ଭୋଗୁଥିବା ପରିକଳ୍ପନା କରାଯାଏ, ଆଉ ଏଇଥିପାଇଁ ଆୟୋଜିତ ହୁଏ ସ୍ୱତନ୍ତ୍ର ବନ୍ଦାପନାଟିଏ, ଯାହାକୁ କୁହାଯାଏ ଗର୍ଭ ଉଦକ ବନ୍ଦାପନା। ଶ୍ରୀ ଜଗନ୍ନାଥଙ୍କ ଗର୍ଭରେ ସ୍ୱୟଂ କୃଷ୍ଣଚନ୍ଦ୍ର ଉଦୟ ହୋଇଥିବାରୁ ଏହି ଅତିରିକ୍ତ ବନ୍ଦାପନା କରାଯାଏ, ଆଉ ଏତିକିବେଳେ କାଳିଆ ଠାକୁରଙ୍କ ପାଖରେ ଲାଗି ହୁଏ ଯେଉଟ ଭୋଗ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ମହାବିଷ୍ଣୁ, ସେ ଅବତାରୀ। ସମସ୍ତ ଅବତାର ତାଙ୍କଠାରୁ ହିଁ ସୃଷ୍ଟି ହୋଇ ସମସ୍ତ ଲୀଳା ସମାହିତ କରି ପୁଣି ମହାପ୍ରଭୁଙ୍କ ନିକଟରେ ଲୀନ ହୋଇଥାନ୍ତି, ଯାହା ଆମ ଭାଗବତର ଆଧାର। କୃଷ୍ଣଙ୍କ ଜନ୍ମ ଭାରତର ଏକ ନିଆରା ପର୍ବ। ଏଥିରେ ଗୋଟିଏ ଆକର୍ଷଣୀୟ ରୀତି ହେଉଛି ଦହିହାଣ୍ଡି ଭଙ୍ଗା। ଗୋପାଳମାନେ ଜଣକ ଉପରେ ଜଣେ ଚଢ଼ି ପିରାମିଡ୍ ହୋଇ ଦହିହାଣ୍ଡି ଭାଙ୍ଗନ୍ତି। ବିଶ୍ୱାସ ରହିଛି ଏହି ଦିନ ଉପବାସ ବ୍ରତ ରଖିଲେ ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ସବୁଠୁ ବଡ ସମ୍ପଦ ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପ୍ସନ, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30ରେ କେବଳ ଅର୍ଗସ୍ ନ୍ୟୁଜ୍।